ଶିଲା ଥରେ ଏକ ଭୟାନକ ଜଙ୍ଗଲରେ ଫସି ଯାଇଥିଲା। କୁଆଡ଼େ ଫେରିବାକୁ ବାଟ ପାଉନଥାଏ। ଯୁଆଡ଼େ ଯାଉଥାଏ ଜଙ୍ଗଲ ହିଁ ଜଙ୍ଗଲ। ସେ କ'ଣ କରିବ ଜାଣିପାରୁନଥାଏ। ତଥାପି ବାଟ ଚାଲୁଥାଏ। ଏତିକି ବେଳେ ଗୋଟେ ମହିଳା ଗରିଲା ଆସି ଜୋରରେ ହସିଲା ଆଉ କହିଲା, ମୋ ଖାଦ୍ୟ ମୋତେ ମିଳିଗଲା। ଏହା ଶୁଣି ଶିଲା ଭୟରେ ଦୌଡ଼ି ପଳେଇ ଆସିଲା। ତା ପଛେ ପଛେ ମଧ୍ୟ ଗରିଲା ଧାଉଁଥାଏ। ଶିଲା ଏତିକି ବେଳେ ଗୋଟେ ଗୁମ୍ଫା ଦେଖିଲା ଆଉ ରକ୍ଷା ପାଇବା ପାଇଁ ଗୁମ୍ଫା ଭିତରକୁ ପଳାଇଲା। କିନ୍ତୁ ସେଠି ଯାଇ ଦେଖିଲା ଯେ ସେଠି ବହୁତ ଗୁଡ଼ିଏ ବାଘ ରହୁଛନ୍ତି ଆଉ ସେମାନେ ବି ଭୋକିଲା। ତେଣୁ ସେ ସେଠି ବୁଦାମୂଳରେ ନଇଁ ଲୁଚି ପଡ଼ିଲା ଆଉ ନଇଁ ନଇଁ ସେଠୁ ଖସି ଆସିଲା। ତାକୁ ଭାରି ଭୋକ ଲାଗୁଥାଏ। ଯାଇ ଗୋଟେ ଝରଣା ପାଖେ ବସି ପଡ଼ିଲା। ସେଠି ଟିକେ ପବନ ବହୁଥାଏ। ଥଣ୍ଡା ପାଣି ବି ତାକୁ ଟିକେ ଭଲ ଲାଗୁଥାଏ। ଏତିକି ବେଳେ ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ସେଠାକୁ ପାଣି ପିଇବାକୁ ଆସିଲେ। ଶିଲା ସେମାନଙ୍କୁ ଦେଖି ଭୟରେ ଗଛ ଉପରକୁ ଚଢ଼ିଗଲା। ତାପରେ ପଶୁପକ୍ଷୀମାନେ ଯିବା ପରେ ପୁଣି ଜଙ୍ଗଲରେ ଚାଲିବାକୁ ଲାଗିଲା। ଏତିକି ବେଳେ ଗୋଟେ ସାପକୁ ଦେଖିଲା। ସେଠୁ ଡରି ଦୌଡ଼ି ପଳେଇ ଆସିଲା। ଯାଇ ମନ ଦୁଃଖରେ ଜଙ୍ଗଲରେ ଚାଲୁଥାଏ। ପାଦ ବି ଥକି ପଡ଼ିଲାଣି। ପ୍ରବଳ ଭୋକ ସାଙ୍ଗକୁ ଶୋଷ ବି ଲାଗୁଥାଏ। ଏଣେ ଡର ବି ଲାଗୁଥାଏ। ଜଙ୍ଗଲର ବନ୍ୟଜନ୍ତୁଙ୍କୁ ଭାରି ଭୟ ଥାଏ। ଏତିକି ବେଳେ ବାଟରେ ଗୋଟିଏ ସୁନ୍ଦର ପୋଖରୀ ପଡ଼ିଲା। ପୋଖରୀଟିରେ ବହୁତ ପଦ୍ମଫୁଲ ଫୁଟିଥାଏ। କାଚ କେନ୍ଦୁ ପରି ପାଣି, ଥଣ୍ଡା ଆଉ ନିର୍ମଳ ଜଳ। ତା ସାଙ୍ଗକୁ ସୂର୍ଯ୍ୟ କିରଣ ମଧ୍ୟ ପଡ଼ିପାରୁନଥାଏ। ପୁରା ଛାଇଥାଏ। ମାଛମାନେ ନିର୍ଭୟରେ ପହରୁଥାନ୍ତି। ଶିଲା ଯାଇ ସେଠି ଆଣ୍ଠେଇ ପଡ଼ିଲା। ସ୍ୱୟଂ ଗଙ୍ଗାମାତା ସେ ପୋଖରୀରେ ରହୁଥାନ୍ତି। ସେ ତ ଉଡ଼ିଗଲା ଚଢ଼େଇର ପେଟ କଥା ବି ଜାଣନ୍ତି। ସେ ମନେ ମନେ ଭାବିଲେ, ମୋ ପାଖରେ ତ ଖାଦ୍ୟର ଭଣ୍ଡାର, କିନ୍ତୁ ଏ ଛୋଟ ଝିଅଟି ଭୋକରେ ଆଉଟୁ ପାଉଟୁ ହେଉଛି। ମୁଁ କିଛି ଖାଦ୍ୟ ପଠେଇ ପାରିଲେ ସେ ଖାଇପାରନ୍ତା। ଏହା ଭାବି ଗଙ୍ଗାମାତା ଭାତ, ଡାଲି, ସାଲାଡ, ପନିର, ସରପୁଳି, ବିରିୟାନୀ, ଆଇସ୍କ୍ରିମ୍ ଇତ୍ୟାଦି କେତେ କ'ଣ ପଠେଇଦେଲେ। ଶିଲା କିନ୍ତୁ ଏସବୁ ଆଣି ପାଖରେ ରଖିଲା ସତ, ଖାଇଲା ନାହିଁ। ସେ ମନେ ମନେ ଭାବୁଥାଏ, ଏହା କେଉଁ ମାୟାବୀର ମାୟା ନୁହେଁ ତ? ଏ ପୋଖରୀରୁ ଏତେ ସୁନ୍ଦର, ଏତେ ପ୍ରକାରର ଖାଦ୍ୟ କୁଆଡ଼ୁ ଆସିବ? ମୁଁ ଯଦି ଖାଏ ମୋର କିଛି ହେବନି ତ? ଏମିତି କେତେ କ'ଣ ପ୍ରଶ୍ନ ତା ମନରେ ଉଙ୍କି ମାରୁଥାଏ। ସେତିକି ବେଳେ ଗଙ୍ଗାମାତା ଆବିର୍ଭାବ ହେଲେ ଆଉ କହିଲେ, ଝିଅ, ତୁ ଏ ଖାଦ୍ୟ ସବୁ ନିର୍ଭୟରେ ଖା। ତୋର କିଛି ବି ହେବନି। ମୁଁ ଏସବୁ ଭୋଜନ ତୋ ପାଇଁ ଆୟୋଜନ କରିଛି। ତୁ ଖାଇଦେ। କିନ୍ତୁ ଶିଲା କହିଲା, ନାଇଁ, ମୋତେ ମୋ ମା ଦରକାର। ମୋର ଆଉ କିଛି ଦରକାର ନାହିଁ। ଗଙ୍ଗାମାତା କହିଲେ, ଆରେ ମା ତୋ ଭାଗ୍ୟରେ ଅଛି, କିନ୍ତୁ ଏବେ ନୁହଁ। ତତେ ଜଙ୍ଗଲରେ କିଛି ଦିନ ଏଇ ବନ୍ୟଜନ୍ତୁମାନଙ୍କ ପାଖରେ କାଟିବାକୁ ପଡ଼ିବ। ସ୍ୱୟଂ ଭଗବାନ ବିଷ୍ଣୁ ହିଁ ତତେ ଯେତେବେଳେ ଜନ୍ମ ଦେଇଥିଲେ ତୋ ଭାଗ୍ୟଟାକୁ ଏମିତି ଗଢ଼ିଛନ୍ତି। ମୁଁ ଆଉ କ'ଣ କରିପାରିବି? ଏହା ଶୁଣି ଶିଲା ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଗଙ୍ଗାମାତା ତାକୁ ବୁଝାଇ ଦେଲେ ଆଉ ତା ପାଇଁ ଗୋଟେ ସୁନ୍ଦର କୁଟୀରଟେ ଗଢ଼ିଦେଲେ। କହିଲେ, ଦେଖ ମା, ତୁ ଏ ଘରେ ବିଶ୍ରାମ ନେଇପାରିବୁ। ମୁଁ ତତେ ଶକ୍ତି ଦେଉଛି। ତୁ ମଣିଷ ହେଲେ ବି ପାଣି ଭିତରକୁ ଯାଇ ମୋ କୋଳରେ ଶୋଇପାରିବୁ। ମୁଁ ତତେ ମାର ସ୍ନେହ ଦେବି ଆଉ ତୋର ଖାଦ୍ୟ ମଧ୍ୟ ଯାହା ଯେତେବେଳେ ଇଚ୍ଛା କରିବୁ ଦେବି। ତୁ ଏଇଠି ରହ। ଏହା ଶୁଣି ଶିଲା ବହୁତ ଖୁସି ହୋଇଗଲା। ଖାଦ୍ୟ ବି ଖାଇଦେଲା। ଜଙ୍ଗଲରେ ବୁଲାବୁଲି କଲା। ଆଉ ଥକା ଲାଗିଲେ ଯାଇ ସେ କୁଡ଼ିଆ ଘରେ ଶୋଇପଡ଼ୁଥିଲା। ମାର କଥା ମନେ ପଡ଼ିଲେ ପାଣି ଭିତରକୁ ଯାଇ ଗଙ୍ଗାମାତାଙ୍କ କୋଳରେ ଶୋଉଥିଲା।